ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତରେ ଆସି ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ସେହିଭଳି ଜିଲ୍ଲାର ପ୍ରତିଟି ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ମଧ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ମନ୍ତ୍ରୀମାନଙ୍କ ଗସ୍ତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ଭାଷା ସାହିତ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କଲମପୁର ଗସ୍ତରେ ଆସି ଏହାର ଶୁଭାରମ୍ଭ କରିବା ସହ 20 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଡ ବ୍ୟବହାର ସମ୍ପର୍କରେ ଅବଗତ ମଧ୍ୟ କରାଇଥିଲେ। ଏଥିପାଇଁ ଆଜି କଲମପୁରରେ ଜନସମାଗମ ହୋଇଥିବା ବେଳେ ମନ୍ତ୍ରୀଙ୍କ ଗାଡ଼ି ରାସ୍ତା ଅତିକ୍ରମ କରିବାକୁ ହଟହଟା ହୋଇଥିଲା। ବର୍ତ୍ତମାନ ଜିଲ୍ଲାରେ ନାରୀ ଅତ୍ୟାଚାରକୁ ନେଇ ତାତି ରହିଛି। ରାଜ୍ୟ ସରକାର ନ୍ୟାୟ ଦେବା ପରିବର୍ତ୍ତେ ଏହି କାର୍ଯ୍ୟକ୍ରମକୁ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ବିରୋଧ କରିବା ସହ କଳା ପତାକା ଦେଖାଇଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାମାନେ ମଧ୍ୟ ମନ୍ତ୍ରୀଙ୍କ ରାସ୍ତା ଓଗାଳି ହାଏ ହାଏ ନାରା ଦେବା ସହ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିଥିଲେ। ତେବେ ସେହି ବିରୋଧ ପ୍ରଦର୍ଶନ ଦେଇ ମଧ୍ୟ ବିଡିଓ ପ୍ରସନ୍ନ କୁମାର ପଟେଲଙ୍କ ଦ୍ୱାରା ଆୟୋଜିତ ସଭାମଞ୍ଚରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ପହଞ୍ଚିଥିଲେ। ସେଠାରେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ସରପଞ୍ଚ ମୀନା ମାଝି, ତହସିଲଦାର କରିଶ୍ମା ବେଶ୍ରା, ମେଡିକାଲ ଅଫିସର ଡାକ୍ତର ଶିବାଶିଷ ସ୍ୱାଇଁ ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ଭିଡ଼ିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପରେ କଲମପୁରଠାରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ଶିକ୍ଷକ ବାଳଗୋପାଳ ତେଣ୍ଡକାରୀ ମଞ୍ଚ ପରିଚାଳନା କରିଥିଲେ। ଜାଣିଛି ଯାହା 40,000 ଟଙ୍କାରୁ କମ୍ ଇନକମ୍ ଥିବା ବ୍ୟକ୍ତି ମଧ୍ୟ ଏହା ଭିତରେ ଅନ୍ତର୍ଭୁକ୍ତ ହେଇପାରିବେ। ଏ ଯେଉଁ ପ୍ରତିବାଦ ହେଉଛି କ'ଣ ପାଇଁ, ଏ ଯେଉଁ ରାସ୍ତାରେ ପ୍ରତିବାଦ ହେଉଛି, ଏହାର ଏ ପାଇଁ କ'ଣ କହିବେ? ଏତେ ବଡ଼ ପ୍ରୋଗ୍ରାମ ଗୋଟେ ଜନସାଧାରଣଙ୍କ ପାଇଁ, କିନ୍ତୁ ପ୍ରତିବାଦ କାହିଁ ହେଉଛି ରାସ୍ତାରେ? ଜନକଲ୍ୟାଣକାରୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଗରିମା, ଇଏ ସବୁକୁ ନଜର ରଖିକି ଜନସାଧାରଣଙ୍କ ପାଇଁ ବିଶ୍ୱ ମହାମାରୀ କୋଭିଡ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାର ପାଖାପାଖି 1,00,000,000 କାର୍ଡ ବଣ୍ଟନ ହେବ ଏବଂ 3,50,000,000 ଜନସାଧାରଣ ଉପକୃତ ହେବେ, ଏବଂ ଏହାଦ୍ୱାରା କୌଣସି ରାଜନୈତିକ ଚିନ୍ତାଧାରା ସବୁବେଳେ ଧରିବା ଅନୁଚିତ। ମୁଁ ଭାବୁଛି ନ୍ୟାୟ ତା ବାଟରେ ଚାଲିବ, ଏବଂ ଗତକାଲି ମଧ୍ୟ ପୀଡ଼ିତାଙ୍କ ପରିବାରବର୍ଗ ସେ ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏତେ ବଡ଼ ଘଟଣା ଘଟି ସାରିଲା ପରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଏତେ ବଡ଼ ଅଭିଯୋଗ ହେଲା ପରେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଗରୁ ଥିବା ସତ୍ତ୍ୱେ ମଧ୍ୟ ପଞ୍ଚାୟତରାଜ ଇଲେକ୍ସନକୁ ଆଖି ଆଗରେ ରଖି ଆଜି ସମଗ୍ର ଓଡ଼ିଶାରେ ପୁଣି ଥରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନୂଆ କରି ବଣ୍ଟନ କରାଯାଉଛି। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟଜନକ ବିଷୟ ଯେ ମମିତା ମେହେର ଘଟଣାରେ ଯେଉଁ ଅଭିଯୁକ୍ତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବହିଷ୍କାର କରିବା ବଦଳରେ ସେମାନେ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଆଜି ସାରା କଳାହାଣ୍ଡିରେ ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବାଣ୍ଟୁଛନ୍ତି ସେଇଟା ହେଉଛି ଆମ କଳାହାଣ୍ଡି ଲୋକଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ, ଯାହାକୁ ଆମେ ଗୋଟେ ନିନ୍ଦନୀୟ ଘଟଣା, ଆମେ ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଏ କାର୍ଡ଼ ଦ୍ୱାରା କେତେ ପରିବାର ଉପକୃତ ହେବେ? ଏବଂ